ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ନିକଟ ବୈତରଣୀ ନଦୀରୁ ବାଲି ଚୋରା ଚାଲାଣକୁ ନେଇ ପୋଲିସ ଓ ବାଲି ମାଫିଆଙ୍କ ମଧ୍ୟରେ ଚାଲିଥିବା ମଧୁ ଚନ୍ଦ୍ରିକାର ଅଡିଓ ଭାଇରାଲ ହେବା ପରେ ମାୟାଧର ନାୟକ କହୁଥିଲି ସାର୍, ଆମ ଯୋଉ ବାଲି ଧରା ହେଇନଥିଲା ନା ବାଲି ଗାଡି ଯୋଉ ଟ୍ରାକ୍ଟର ଆମର ସାର୍, ବହୁତ ସାର୍ ଧଡ଼ପକଡ କଣ ହଉଛି ଚଲେନି ବିଲକୁଲ, ଏଇଥିପାଇଁ ମୁଁ ଯାଇନି ନା ଆମେ ଚଲଉଛ କି ନ ଚଲଉଛ ମୁଁ ସେଠିକି ଯାଉଛି ନା ଧରୁଛି ନା ମୁଁ ଆଉ ଯୋଉଦିନ ଖବର ପାଇବେ ଟିକେ ଯିବିନି ନା, ଆଉ ସବୁଦିନ କଣ ଏମିତି ଇଏ ହବ, ପୋଲିସ ଯିବନି ନା ବେଳେ ବେଳେ? ଆଜ୍ଞା, ତମେ ଦେଖି ସୁବିଧା ଅନୁସାରେ କରିବ ନା ସେଥିପାଇଁ ସାର୍ ମୁଁ ଆପଣଙ୍କୁ ସବୁଦିନ କରୁଛ, କାଲି ଖାଲି ପୋଲିସ ପଳେଇଲା ବୋଲି ତମେ କହୁଛ ଯେ ପୋଲିସ ପଳେଇଲା, ଆଜ୍ଞା ଅନ୍ୟ ଦିନ କଣ କରୁଥିଲ ନା ସାର୍? ସବୁଦିନ ନୁହେଁ, ସବୁଦିନ ଆମେ ସେଇଦିନ ଆମେ ଟିକେ ଜାଣିବୁ ତମେ ସବୁଦିନ କରୁଛ କି ନା କରୁଛ, ସେଇଦିନ ମତେ କହିବନି ଆଉ ନେକ୍ସଟ ଟାଇମ୍ କେବେ। ସାର୍ ଟିକେ ସାହାଯ୍ୟ କରିବେ କେତେବେଳେ? ମାନେ ମୁଁ କଣ କରିବି ସାହାଯ୍ୟ କହୁନ, ତମେ ସମସ୍ତେ ଖାଉଛ ସେଇ ଏରିଆରେ, ସମସ୍ତେ ବାଲି ଖାଉଛ, ଆମେ ବେଶୀ ସେ ଯାଉନୁ, ଜଣେ ବାଡିଆ ପିଟିଆ ହେବ ଖବର ମିଳିବ ଆମେ ଗୋଟେ ଗୋଟେ ଦିନ ଯିବୁନୁ ନା? ଆଜ୍ଞା ସେ କଥା ଆପଣଙ୍କୁ କହୁଥିଲି ସାର୍, ନିଲାମ ହେଇପାରନ୍ତା କି ସାର ଭଲ ହୁଅନ୍ତା ଟିକେ? ନିଲାମ ପାଇଁ କଣ ଚେଷ୍ଟା ଚାଲିଛି ବୋଲି ଆମେ ଶୁଣୁଛୁ, ତହସିଲଦାର ସପୋର୍ଟ ଚଲେଇଛନ୍ତି, ଆମେ ତ ଚାହୁଁଛୁ ନିଲାମ ହେଇଯାଉ, ନିଲାମ ଫିଲାମ ତାଙ୍କ ହାତରେ ନା ଆମ ହାତରେ କିଛି ନାହିଁ, ତଥାପି ମୁଁ ଶୁଣୁଛି ହେଇଯିବ ବୋଲି, ହେଇଗଲେ ଭଲ ହୁଅନ୍ତା। ଆଜ୍ଞା, ଭଣ୍ଡାରୀ ପୋଖରୀ ଥାନା ଅଧିକାରୀଙ୍କର ବଦଳି ହୋଇଛି, ଏନେଇ ଭଦ୍ରକ ଆରକ୍ଷୀ ଅଧୀକ୍ଷକ କଣ କହୁଛନ୍ତି ଆସନ୍ତୁ ଶୁଣିବା। ଗତକାଲି ଗୋଟେ ଭିଡିଓ ଆର୍ ଦୁଇଟା ଅଡିଓ ଭାଇରାଲ ହୋଇଛି, ତା ଭିତରେ ISC ଭଣ୍ଡାରୀ ପୋଖରୀ ଅଗେନଷ୍ଟରେ କିଛି ଆଲିଗେସନ୍ ଅଛି, ସେ ଆଲିଗେସନ୍ରେ ତଦନ୍ତ ଆମର SDPO ଧାମନଗର କରୁଛନ୍ତି। ମିନ୍ ୱାଇଲ୍ ISC ଭଣ୍ଡାରୀ ପୋଖରୀକୁ ଭଣ୍ଡାରୀ ପୋଖରୀ ଥାନାରୁ ୱିଡ୍ର କରିକି ରିଜର୍ଭ ଅଫିସ୍କୁ ଆଟାଚ୍ କରାଯାଇଛି, ଆଉ ନିଶ୍ଚୟ ଯେଉଁଙ୍କ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ କରାଯିବ, ନିଶ୍ଚୟ ତା ଉପରେ ଇନକ୍ୱାରି କରାଯିବ, ଇନକ୍ୱାରି ରିପୋର୍ଟ ଆସିଲେ ତା ଉପରେ ନିଶ୍ଚୟ ଆକ୍ସନ୍ ନିଆଯିବ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ।